ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଜହ୍ନି ଆଳୁ ପୋସ୍ତ ହେବ। ଏଇଠି ପିଆଜ, ରସୁଣ ଆଉ ଟମାଟର ସବୁ ବାଟି ରଖିଛି, ସବୁ ସଜାଡ଼ିକିରି ସବୁ ବାଟିବି। ଏଇ ଅଦା ବି ଅଛି ଏଥିରେ, ସବୁ ବାଟିବି। ଏଇ ବାଟଣ ପଡ଼ି ଆଉ ପୋସ୍ତ ମସଲା ବି ଦିଆହେବ। ଏଇ ଜହ୍ନି ଆଳୁ ପୋସ୍ତ ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ଜହ୍ନି ପୋସ୍ତ ହେବ, ଜହ୍ନି ଆଳୁ ପୋସ୍ତ ହେବ। ଦେଖନ୍ତୁ ମସଲା ସବୁ, ମସଲା ଏଠି ସବୁ ବାଟିକି ରଖିଛି, ଏବେ ସବୁ ଥୁଆ ହେଇଛି। ଆଉ ଆକ୍ଚୁଆଲି ମୁଁ ଜଣେ ସାଧାରଣ ସ୍ତ୍ରୀ ଲୋକ, ମୋତେ ଭିଡ଼ିଓ କରି ଆସେନି। ମୁଁ ଯଦି ଚେଷ୍ଟା କରେ ଟିକେ କିଛି ଭିଡ଼ିଓ କରିବା ପାଇଁ, ହେଲେ ମୁଁ ମୋତେ କିଛି ଆସେନି, ମୁଁ କରିପାରେନି। ତେଣୁ ନିଜେ ନିଜେ ହାତରେ କରୁଛି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନଥିବ, ତଥାପି ମୁଁ ସେମିତି ଗୋଟେ ଖୁସିରେ ପୋଷ୍ଟ କରୁଛି। ଆପଣମାନଙ୍କୁ ମନକୁ ଯଦି ପାଉଛି, ଆପଣ ଦେଖିବେ। ମୁଁ ତ ଏଇ ପ୍ରୋସେସ୍ରେ ମୁଁ ତ ଏଇ ପ୍ରୋସେସ୍ରେ ଜହ୍ନି ଆଳୁ ପୋସ୍ତ କରେ। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗ କ'ଣ କଲି, ତେଲ ପକାଇଲି, ତାପରେ ଫୁଟଣ, ତେଜପତ୍ର ଟିକେ ପକାଇ ପିଆଜ ପକାଇଦେଲି। ଯେହେତୁ ମୁଁ ମସଲାରେ ସବୁ ଜିନିଷ ବାଟି ଦେଇଛି, ଯେହେତୁ ମୁଁ ମସଲାରେ ସବୁ ଜିନିଷ ବାଟି ଦେଇ, ତେଣୁ କିଛି ପକାଇଲିନି, ଖାଲି ପିଆଜ ଟିକେ ଜାରିଦେଲି। ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, କାରଣ ମୋର ଟିକେ ଜଲ୍ଦି ହେବା ଦରକାର, ମସଲାଟା ସେଇଥିରେ ଜରିଯିବ, ଟିକେ ଜଲ୍ଦି ହେବା ଦରକାର। ଦେଖନ୍ତୁ ସାଙ୍ଗମାନେ, ପିଆଜ କଲର୍ ଟିକେ ପାଚି ଆସିଲାଣି, ମୁଁ ଏଇଥିରେ ମସଲା ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ମସଲା କିଛି ସବୁ ମସଲା ବାଟି ଦେଇଛି, ଅଦା, ପିଆଜ, ରସୁଣ, ଧନିଆ ଗୁଣ୍ଡ ଖଣ୍ଡ, ମାନେ ଆମର ଥିଲା ତ ଜାଇ ଧନିଆ, ସେଇଟାକୁ କରିଦେଇଛି। ପୋସ୍ତ ବି ଥିଲା, ପୋସ୍ତ ବି ବାଟି ଦେଇଛି ତା ଭିତରେ। ଅଲଗା ପଛରେ ଦେବା ପାଇଁ ଯେଉଁ ପୋସ୍ତ କରିଥାଏ, ମୁଁ ସେଇଟାକୁ ପଛରେ ଦେଇନି, ବାଟି ଦେଇଛି, ମସଲାରେ କଷି ଦେଇଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ହଳଦୀ ପକାଇଦେବି, ହଳଦୀ ପକାଇଦେବି, ଲୁଣ ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ଏଇ ମସଲାରେ ଲୁଣ ପକାଇ ଦିଏ ମୁଁ। ଜହ୍ନି ଟିକେ କମ୍ ଲୁଣ ହଳଦୀ ଖାଏ, ତେଣୁ ସେଇ ଅନୁସାରେ ପକାଇ। ରାଗ ବି କମ୍ ଖାଏ, ମୁଁ କମ୍ ଲଙ୍କା ବାଟିଛି, ତେଣୁ ଆଉ ଲଙ୍କା ପକାଇବିନି। ରାଗ ହେଲେ କେହି ଖାଇବେନି, ସେଥିପାଇଁ ମୁଁ। ଦେଖନ୍ତୁ, ମସଲାକୁ ଘୋଡ଼େଇ ଘୋଡ଼େଇ କଷିଲେ ମସଲାଟା ଭଲ ବାସେ ଆଉ ଟେଷ୍ଟ ବି ଲାଗେ। ଦେଖନ୍ତୁ, ଦେଖନ୍ତୁ, ମସଲାଟାରୁ ମସଲାରୁ ପାଣି ମରିବା ଯାକ ମସଲାକୁ କଷିବା। ପାଣି ମରିକି ତେଲ ବାହାରିଲେ ଯାଇକିରି ମସଲା ହେଲା ବୋଲି ଆମେ ଜାଣିପାରିବା। ମୁଁ କଷୁଛି, ହେଇନି ମୋର, ଆଉ ଅଳ୍ପ ସମୟ ହେବ। ଏଇ ଏଇନା ଅଳ୍ପ ସମୟ ପରେ ହେଇଯିବ। କଷୁଛି, ଦେଖନ୍ତୁ ସାଙ୍ଗମାନେ। ପୁଣି ଘୋଡ଼େଇ ଦେବା। ମୋର ମସଲା ହେଇଗଲା। ମୋର ମସଲା ହେଇଗଲା। ଏଇଠି କ'ଣ କରିବା? ଜହ୍ନି ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେଲେ। ଜହ୍ନି ଆମର ତ ଲୁଣ ଫୁଣ ସବୁ ପଡ଼ିଛି, ସବୁ ଗୋଳେଇ ଗଳେଇ ଦେବା। ମସଲାକୁ ଆଳୁକୁ ଗୋଳେଇ ଦେଇକିରି ସବୁ ପୁରେଇଦେବା। ଜହ୍ନିରୁ ପାଣି ବାହାରେ, ତାହେଲେ ଆମେ ତ ଚୁଲିରେ ବସିଲେ ଜହ୍ନିରୁ ପାଣି ବାହାରିବ। ଦେଖିବେ, ରହିଲା। ଜହ୍ନିରୁ ପାଣି ବାହାରିବ। ଘୋରେଇ ଦେବା, ପୁଣି ଘୋରେଇ ଦେବା, ଜହ୍ନିରୁ ପାଣି ବାହାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କହୁନଥିଲି ଜହ୍ନିରୁ ପାଣି ବାହାରିବ? ଏଇ ଦେଖନ୍ତୁ, ପାଣି ବାହାରିଲା। ଦେଖ କେତେ ପାଣି ବାହାରୁଛି ଏଇଠି ଦେଖ। ସେ ପାଣି ଗୋଟେ ସେ ପାଣିରେ ହିଁ ଜହ୍ନି ସିଝିବ। ସେଇ ଯେଉଁ ଜହ୍ନି ପାଣିରେ ସେ ମସଲାଟା ସିଝି ଯାଇଛି ତ କଷାରେ, ଆଉ ଯାହା ସିଝିବ। ଆଉ ଜହ୍ନି ପାଣି ବାହାରିଲେ ସେଥିରେ ସେ ଆଳୁ ଜହ୍ନି ସିଝିଯିବ। ଆଉ ଦେଖନ୍ତୁ, ଆଉ ଟିକେ ପରେ ହେଇଯିବ। ଦେଖନ୍ତୁ, ଆମର ହେଇଗଲା ଜହ୍ନି ଆଳୁ ପୋସ୍ତ ହେଇଗଲା। ଏବେ ଏଥିରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ସିଝିଗଲାଣି। ଆଉ ଟିକେ ପାଣି ମରିଗଲେ ହେଇଯିବ। ଆମର ରେଡ଼ି ଜହ୍ନି ଆଳୁ ଇଏ। ଆଧିରେ ଖାଲି ଟିକେ ଧନିଆ ପତ୍ର ଟିକେ ପଡ଼ିବ। ଏଇ ଦେଖନ୍ତୁ, ଧନିଆ ପତ୍ର ପଡ଼ିବ ଏଠି। ଗରମ ମସଲା ପକା ହେବ, ଏଇ ଗରମ ମସଲା। ବାସ୍, ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ପୋସ୍ତ। ମୁଁ ଆକ୍ଚୁଆଲି ଏଇ ବାଗିଆ କରେ। ଆପଣମାନେ କେମିତି କରନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ହେଇଗଲା ଜହ୍ନି ଆଳୁ ପୋସ୍ତ ରେଡ଼ି। ଆଉ ପୁରା ରେଡ଼ି।